ଚାଲନ୍ତୁ ଆଜି ବନେଇବା ଅନିଅନ୍ ପକୋଡ଼ା। ପ୍ରଥମେ ପିଆଜକୁ ଚୁନ ଚୁନକି କାଟିକି ରଖିଦେବା। ତାପରେ କରେଇରେ ତେଲ ପକାଇ ତାକୁ କିଛି ସମୟ ପାଇଁ ଗରମ କରିବାକୁ ଛାଡ଼ିଦେବା। ତାପରେ କଟା ଯାଇଥିବା ପିଆଜରେ ବେସନ, ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଆଉ ଚିଲି ଫ୍ଲେକ୍ସ ପକାଇ ତାକୁ କିଛି ସମୟ ପାଇଁ ପାଣିରେ ଗୋଳେଇ ଦେବା। ତାକୁ ଗୋଳେଇ ସାରିଲା ପରେ ତାକୁ ଦେଖିବା କେମିତି ଦେଖାଯାଉଛି, କଲର୍ ଆସୁଛି କି ନାହିଁ। ଏବେ ଆମର କଲର୍ ଆସିଯାଇଛି। ଚାଲନ୍ତୁ ଆମେ ଏବେ ଗରମ ହେଇଥିବା ତେଲରେ ଏଇ ଓନିଅନ୍ ପକୋଡ଼ାକୁ ଛାଣିବା। ଏବେ ଆମର ଛାଣିବା ଆରମ୍ଭ ହେଇଯାଇଛି। ତାକୁ କିଛି ସମୟ ପର୍ଯ୍ୟନ୍ତ କ୍ରିସ୍ପି ହେବା ଯାଏଁ ଛାଣିବା, ତାପରେ ଦେଖିବା କ'ଣ ହେଉଛି। ଦେଖନ୍ତୁ, ଆମର ଏବେ କ୍ରିସ୍ପି ହେଇଯାଇଛି। ତାକୁ ଏବେ ଆମେ ଛାଣିବା, ଛାଣିକି ଗୋଟେ ପାତ୍ରରେ ରଖିବା ଅଲଗା ଜାଗାରେ। ଦେଖନ୍ତୁ, ମୁଁ ଏବେ ଭଲସେ ତାକୁ ଅଏଲ୍କୁ ମାନେ ନ ବାହାରିବା ପାଇଁ ଛାଣିକି ତାକୁ ଅଲଗା ପାତ୍ରରେ ରଖିଦେଲି। ସେଇଥିରେ ଆମେ ଏବେ କଞ୍ଚା ଲଙ୍କା 2ଟା ଛାଣି। ଦେଖନ୍ତୁ, ଏବେ ଆମର ବନିଗଲା କ୍ରିସ୍ପି ବାଲା ଅନିଅନ୍ ପକୋଡ଼ା। ତାପରେ ମୁଁ ତାକୁ ଟିକେ ଷ୍ଟାଇଲ୍ ମାରିକି ଗୋଟେ ପ୍ଲେଟ୍ରେ ତାକୁ ସଜେଇ ଦେଲି। ତାପରେ ମୋ ଘର ଲୋକଙ୍କୁ ନେଇକି ଦେଲି। ସମସ୍ତେ ଖାଇକି କହିଲେ ବହୁତ ସୁନ୍ଦର ହେଇଛି, ୱାଓ, କ'ଣ କରିଛୁ ତୁ, ବହୁତ ଭେରି ଟେଷ୍ଟି।